ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଇନ୍ଦିରା ଆବାସ ଯୋଜନା ଦୁର୍ନୀତି ଉପରେ ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ବ୍ଲକର ବିଭିନ୍ନ ପଞ୍ଚାୟତରେ ବହୁ ଗରିବ ହିତାଧିକାରୀ ଇନ୍ଦିରା ଆବାସ ପାଇନଥିବା ବେଳେ ଧନୀ ଶ୍ରେଣୀର ଲୋକ ଇନ୍ଦିରା ଆବାସ ହାତେଇଥିବା ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ ଦିକ୍ସିରା ପଞ୍ଚାୟତର ଇନ୍ଦିରା ଆବାସ ଯୋଜନାରେ କିଛି ହିତାଧିକାରୀ ଘର ପୂର୍ବରୁ ପାଇଥିଲେ ମଧ୍ୟ ଦୁଇ ଦୁଇ ଥର ଇନ୍ଦିରା ଆବାସ ପାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ସୋନପୁର ଭିଜିଲାନ୍ସ ଦଳ ଦିକ୍ସିରା ପଞ୍ଚାୟତରେ ପହଞ୍ଚିଥିଲେ। ପଞ୍ଚାୟତ ଅଫିସରେ ପଞ୍ଚାୟତ ଅଧିକାରୀ ପ୍ରତିଭା ବିଶ୍ୱାଳଙ୍କୁ ଭେଟି ଇନ୍ଦିରା ଆବାସ ଉପରେ ସମସ୍ତ କାଗଜପତ୍ର ମାଗି ଯାଞ୍ଚ କରିବା ସହ ଇନ୍ଦିରା ଆବାସ ଗୃହ ନିର୍ମାଣ ହୋଇଛି କି ନାହିଁ ତାର ସତ୍ୟାସତ୍ୟ ପାଇଁ ଗ୍ରାମ ଭିତରକୁ ଯାଇ ହିତାଧିକାରୀଙ୍କୁ ଭେଟିଥିଲେ। ଭିଜିଲାନ୍ସ ଦଳ ଦିଗିସିରାରେ ପହଞ୍ଚି 2005 ବର୍ଷରୁ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇଥିବା ସମୁଦାୟ 32 ଜଣ ହିତାଧିକାରୀଙ୍କ ଘର ତଦାରଖ କରିଥିଲେ। ସେଥିମଧ୍ୟରୁ 8 ଜଣ ହିତାଧିକାରୀ କାର୍ଯ୍ୟାଦେଶ ପାଇ ଘର ନିର୍ମାଣ କରିନଥିବା ଜଣାପଡ଼ିଥିଲା। ତେବେ ଉକ୍ତ 8 ଜଣ ହିତାଧିକାରୀ ଘର ନିର୍ମାଣ ନକରି କେତେ ଟଙ୍କା ଉଠାଣ କରିଛନ୍ତି ତାହା ତଦନ୍ତ କଲେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ଭିଜିଲାନ୍ସ ଡିଏସ୍ପି ଦାଶରଥି ସେଠ୍ ପ୍ରକାଶ କରିଛନ୍ତି। ଡୁଙ୍ଗରିପାଲିରୁ ପ୍ରକାଶ ସତୀ, ଲାଇଭ୍ ଓଡ଼ିଶା।